ଅରୁ ଅରଟ। ଆରୁ ଆତ। ହର୍ଷିରୁ ଇଟା। ଦୀର୍ଘଇରୁ ଇସ। ହର୍ଷରୁ ଉଇ। ଦୀର୍ଘରୁ ଉଷା। ରୁରୁ ଋଷି। ଏରୁ ଏକ। ଐରୁ ଐରାବତ। ଅରୁ ଅଟ। ଔରୁ ଔଷଧ। ବ୍ୟଞ୍ଜନ ବର୍ଣ୍ଣ। କରୁ କମଳା। ଖରୁ ଖଟ। ଗରୁ ଗଛ। ଘରୁ ଘର। ରେ କିଛି ଶବ୍ଦ ନଥାଏ। ଚରୁ ଚକ। ଛରୁ ଛତା। ଜରୁ ଜଳ। ଝରୁ ଝରଣା। ରେ କିଛି ଶବ୍ଦ ନଥାଏ। ଟରୁ ଟମାଟୋ। ଠରୁ ଠକ। ଡରୁ ଡାକ୍ତର। ଢରୁ ଢାମଣା। ଅଣରେ ପଣସ। ତରୁ ତରଭୁଜ। ଥରୁ ଥରମସ। ଦରୁ ଦୟାଳୁ। ଧରୁ ଧନୁ। ନରୁ ନଈ। ପରୁ ପାରା। ଫରୁ ଫୁଲ। ବରୁ ବଗ। ଭରୁ ଭାଲୁ। ମରୁ ମକା। ଜରୁ ଯମ। ରରୁ ରଥ। ଳରୁ ଲଟୁ। ବରୁ ବଳଦ। ୱରୁ ଟାୱାର। ତାଲବିଷରୁ ଶଗଡ଼। ମୂର୍ଧନ୍ୟଷରୁ ଷଣ୍ଢ। ଦନ୍ତେଶ୍ୱରୁ ସପୁରୀ। ହଳୁ ହଳ।
କ୍ଷତ ୟରୁ ଗୟଳ ଲରୁ ଲତା